ପଚାରନି କ'ଣ କରୁଛୁ? କ'ଣ କରୁଛ? ହାଁ କ'ଣ କରୁଛ? କି କାମ? ଝାଡ଼ୁ ମାରୁଛ? କିଏ କହିଲା? କହିଲା କିଏ ଝାଡ଼ୁ ମାରୁଛ? ଭାଇ କହିଲା ଝାଡ଼ୁ ମାରୁଛ? ତପନ ଅଛି ନା? ଭଲିକି ଝାଡ଼ୁ ନା ପଡ଼ି ଯାଉଛି ଭାଇ। ବାଲି ବାଲି ନଉଛି ସବୁ ବାଲି ବାଲି ନଉଛି କି ଖରାପ କରୁଛି? ବୁଲିକି ଝାଡ଼ୁ ମାରିବ ବୁଲିକି ଭଲି ମାରିବ ସେଟା ଭଲ ସେଟା ଭଲ ଭଲି ଜାଗାରେ ପଳେଇବ।